ପୁଣି ଚର୍ଚ୍ଚାରେ ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ। ନିଶା ବେପାରୀଙ୍କ ନିଦ ହଜେଇ ଦେଲେଣି ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ। ସଫଳତା ପରେ ସଫଳତା ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି ଥାନା ଅଧିକାରୀ। ଅନେକ ସମୟରେ ଥାନା ଅଧିକାରୀମାନେ ନାନା ଦୁର୍ନୀତିରେ ବୁଡ଼ି ରହି ଚର୍ଚ୍ଚାକୁ ଆସୁଥିବା ବେଳେ ଦଶପଲ୍ଲା ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ବସନ୍ତ କୁମାର ସାହୁ ସଫଳତା ପରେ ସଫଳତା ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ନୂଆଗାଁ ଥାନାରେ ଆଇଆଇସି ଥିବା ସମୟରେ ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ରଖିବା ସହ ଅପରାଧୀମାନଙ୍କୁ ଧରିବାରେ ସଫଳତା ହାସଲ କରିଥିଲେ। ଏପରିକି ରାଜପଥର ନିଶା ମାଫିଆଙ୍କୁ ସାବାଡ କରି ଅନେକ ସଫଳତା ମଧ୍ୟ ପାଇଥିଲେ। ମଦ ଗଞ୍ଜେଇ ବେପାରୀଙ୍କ ନିଦ ହଜେଇ ଦେଇ ନୂଆଗାଁ ଥାନା ଅଞ୍ଚଳରୁ ଏକ ପ୍ରକାର ନିଶା କାରବାରକୁ ଠପ୍ କରିଦେଇଥିଲେ ଶ୍ରୀଯୁକ୍ତ ସାହୁ। ସେହିପରି ଦଶପଲ୍ଲା ଥାନାକୁ ବଦଳି ହେବା ପରେ ମଧ୍ୟ ସଫଳତା ଗୋଟେଇଛନ୍ତି ଥାନା ଅଧିକାରୀ ବସନ୍ତ କୁମାର ସାହୁ। 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ପେଟ୍ରୋଲ ପମ୍ପ ନିକଟରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ହୋଣ୍ଡା କାର୍କୁ ଯାଞ୍ଚ କରିବାରୁ ସେଥିରୁ 40 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଓଡ଼ଗାଁ ଥାନା ବନ୍ଧାମୁଇଁ ଗ୍ରାମର ସୀତୁରାମ ସାହୁଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏହିଭଳି ପ୍ରତ୍ୟେକ ଦିନ ପେଟ୍ରୋଲିଂ ସହ ଚେକିଂ ଜାରି ରହିବ ବୋଲି ଥାନା ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଶାନ୍ତ ସରଳ ଅଧିକାରୀଙ୍କର ଏପରି ସଫଳତାକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଏହି ଖବରଟି ଆମକୁ ପଠାଇଛନ୍ତି ଆମର ନୟାଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷୀ ନାୟକ।